ସାଙ୍ଗମାନେ, ଆଉ ହବନି। ଏ ପିଲାକୁ ମୁଁ ଆଉ ପାରିବିନି। ସ୍କୁଲ ଯିବା ଦିନ ଗୁଡାରେ ଦିନ 8ଟା ଯାଏ ଶୋଇକି ଘୁଙ୍ଗୁଡି ମାରୁଥିବ ଆଉ ସଣ୍ଡେ ରେ ଶୀଘ୍ର ଉଠି ପଡିକି ଡିଆଁ ମରା ହଉଥିବ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସେଥିପାଇଁ ମୁଁ ସୁନ୍ଦରୀ ବୋଲି ମୋର ଟିକିଏ ବି ଗର୍ବ ନାହିଁ। ବ୍ରେକଫାଷ୍ଟ ରେ ମୁଁ ଖାଇଥିଲି ଟୋଷ୍ଟ ଚା ରେ ବୁଡେଇ ବୁଡେଇ ଆଉ କାବା ହେଇଯାଇଥିଲି ଏଇ ଛୁଆଟିର ବିଭିନ୍ନ ପ୍ରକାରର ଫଟୋ ଉଠା ପୋଜ ଦେଖି। ଆଜି ଫାଇନାଲି ପରିବା ଦୋକାନୀ ପାଖରୁ ପହର ଦିନ ଦେଇନଥିବା ଭେଣ୍ଡିକୁ ନେଇକି ଆସିଛି। ହେଲେ ମୁଁ ଆଜି କିଛି ରୋଷେଇ କରିବିନି ବୋଲି ଭାବୁଛି। ସେଥିପାଇଁ ସ୍ୱାମୀଙ୍କୁ କଲ୍ କରିକି ଖାଇବାରେ କଣ କଣ ଅର୍ଡର ହବ ଟିକେ ବୁଝେଇ ଦଉଛି। ଜୋମାଟୋରୁ ଖାଇବା ଅର୍ଡର ହେଇ ଆସିଲା। ହେଲେ ସେ ଦିଟା ଖାଇବା ଅର୍ଡର କରିଦେଇଥିବାରୁ ଗୋଟେକୁ ରଖିଦେଇ ଆଉ ଗୋଟେ ବାହାର କରା ହେଇ ଖିଆ ହେଲା। ସାଙ୍ଗମାନେ, ମୋ ପୁଅ ଏମିତି କରୁଛି ତାର ବସ୍ତ୍ର, ସେ ସବୁ ହାତରେ ଘଷିଲେ ଯାଇ ସଫା ହଉଛି। ହେଲେ କାମ କରୁନି ୱାସିଂ ମେସିନ ର ଦାମିକିଆ ଅସ୍ତ୍ର। ଝାପ୍ସା ଅନ୍ଧାର ରାତିରେ ଗାଡିର ପ୍ରଖର ତେଜ ଦେଖି ଆଭାସ ହେଉଥିଲା ସ୍ୱାମୀଙ୍କର ତେବେ ଆଗମନ ହେଲା। ସ୍ୱାମୀ ମୋର ଫେରିଥିଲେ ସୁଦୂର ପୁରୀରୁ ଆଉ ସାଙ୍ଗରେ ଶଙ୍ଖା ଆଉ ସିନ୍ଦୁର ଆଣିଥିଲେ ଲକ୍ଷ୍ମୀଙ୍କ ମନ୍ଦିରରୁ। ପୁରୀର ସ୍ୱସ୍ତି ପ୍ରିମିୟମ ହୋଟେଲରେ welcome କଲା ବେଳେ ମିଳିଥିଲା ତାଙ୍କୁ ଏଇ ଶାମୁକାର ମାଳ। ଆଉ ଖାଦ୍ୟକୁ ନଷ୍ଟ କରନ୍ତିନି ବୋଲି ଦିନ ବେଳର ବଞ୍ଚିଥିବା ଖାଇବାକୁ ମୁଁ ଖାଇଦେଲି ଆଉ ପତିଦେବ ଖାଇଥିଲେ ପଖାଳ।